ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମୁଁ ସେଲୋନି ଜାଲ ସୁନ୍ଦରଗଡ଼ରୁ। ଆପଣମାନେ ଭାବୁଥିବେ ପୁଣି ଗୋଟେ କ'ଣ ନୂଆ ଭିଡ଼ିଓ ହେଇଗଲା କହିକି। ତ ପୁଣି ସେଇ ମହାନ ବ୍ୟକ୍ତି ତପି ମିଶ୍ରଙ୍କର ଗୋଟିଏ ଭିଡ଼ିଓ ଦେଖିକି ମୁଁ ଏଇ ଭିଡ଼ିଓଟି କରୁଛି। ପ୍ରକୃତରେ ତାଙ୍କର ଚାଲାକି ତ ମୁଁ ବୁଝିଗଲିଣି। ସେ ଯେଉଁ ତାଙ୍କର କଣ୍ଟ୍ରୋଭର୍ସି ପାଇଁ, ଯେଉଁ ତାଙ୍କର ଟିଆର୍ପି ପାଇଁ ଏସବୁ ଭିଡ଼ିଓ ସବୁ କହୁଛନ୍ତି, ମୁଁ ବୁଝିଗଲି। ମୁଁ ଭାବିଲି ମୁଁ ଆଉ ତାଙ୍କର ଭିଡ଼ିଓ ଦେଖିବିନି କି ରିପ୍ଲାଏ କରିବିନି କହିକି, ହେଲେ ପୁଣି ଭାବିଲି ମୁଁ ନ ଦେଖିଲେ କ'ଣ ହେଲା, ଓଡ଼ିଶାର ବହୁତ ଲୋକ ତାଙ୍କୁ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି। ତ ସେଥିପାଇଁ ଭାବିଲି ଯେଉଁମାନେ ତାଙ୍କୁ ଦେଖୁଛନ୍ତି, ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ସେଇ ଲୋକମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି କରୁଛି। ଯାହାର ମୁଣ୍ଡର ଠିକ୍ ନାହିଁ, ମୋତେ ଲାଗୁଛି ତାଙ୍କ ମୁଣ୍ଡ ଟିକେ ଭଲ ନାହିଁ ତପି ମିଶ୍ର ବାବୁଙ୍କର, ସେ ଯାଇକି ଟିକେ ଆମର ରାଞ୍ଚି ବା କେଉଁଠି ଗୋଟେ ମୁଣ୍ଡଟା ଦେଖାନ୍ତୁ। କାହିଁକି ନା 2 ଦିନ ତଳେ ସେ ଯେଉଁ ଗୋଟେ କଥା କହୁଥିଲେ, ଆଜି ଗୋଟେ ଅନ୍ୟ ପ୍ରକାର କଥା କହୁଛନ୍ତି। ଆପଣ ତାଙ୍କର କ୍ଲିପ୍ସ ଟିକେ ଦେଖନ୍ତୁ, ଆଜି ସେ ଯେମିତି କଥା କହୁଛନ୍ତି। ଏଇଟା ଭାରି ନିରାଟ ସତ କଥା। ଯୀଶୁଖ୍ରୀଷ୍ଟ ମୋ ସ୍ୱପ୍ନରେ ଆସିଲେ, ମୋତେ ଆସିକି କହିଲେ, ଦେଖ ତପି, ତୁ ଆଜିଠୁ ହେଲୁ ମୋର ପ୍ରିୟ ଶିଷ୍ୟ ତୁ। ତ ସେ 2 ଦିନ ତଳେ ତାଙ୍କର ଡିବେଟ୍ରେ ସେ କହୁଥିଲେ ଯେ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲି ମାନେ ନାହିଁ, ମୁଁ କେବଳ ତାଙ୍କୁ ଗୋଟିଏ ଧର୍ମ ପ୍ରଚାରକ ଭାବରେ ଜାଣେ ବୋଲିକି ସେ କହିଥିଲେ। ହେଲେ ଆଜି କହୁଛନ୍ତି ତାଙ୍କୁ ଏଇ 2 3 ଦିନ ଭିତରେ ବୋଧେ ରିଏଲାଇଜ୍ ହେଇଗଲା ଯେ ଯୀଶୁଖ୍ରୀଷ୍ଟ ଈଶ୍ୱର ବୋଲି, ଆଉ ସେ ନିଜେ ଯୀଶୁଖ୍ରୀଷ୍ଟ ଆସିକି ତାଙ୍କୁ ସ୍ୱପ୍ନ ଦେଇକି କହୁଛନ୍ତି ଯେ ତୁମେ ମୋର ଶିଷ୍ୟ ହେଇଯାଅ ବୋଲି। ଆଉ ଯୀଶୁଖ୍ରୀଷ୍ଟ କାଲି ତାଙ୍କର ଗୁରୁ ହେଇଯାଇଛନ୍ତି, ଆଉ ସେ ତାଙ୍କୁ ଶିଷ୍ୟ ବନେଇ ଦେଇଛନ୍ତି। ତପି ମିଶ୍ର ବାବୁଙ୍କୁ ଶିଷ୍ୟ ବନେଇକି ତାଙ୍କୁ ଆଦେଶ ମଧ୍ୟ ଦେଇଛନ୍ତି, ତୁ ମୋର ଦୂତ, ମୁଁ ତତେ ମଣିଷ ଜନ୍ମ ଇଏରୁ ମୁକ୍ତି କରିବି, ମୋ ନାଁ ନେଇ କିଛି କିଛି କରିବା ପାଇଁ। ସେ ଏମିତି ହାତ ଦେଖାଉଥିଲେ, ବୋଧେ ଲୋକଙ୍କୁ ମାରି ପକାଅ, କିଛି କରି ପକାଅ ବୋଲି ସେ ଆଦେଶ ଦେଇଛନ୍ତି ବୋଲି ସେ କହୁଛନ୍ତି। ତ ଏସବୁ କଥା ଶୁଣିକି ହସି ଆସୁଛି, ମୁଁ ତ ବହୁତ ହସୁଛି। ଓଡ଼ିଶାବାସୀ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଏସବୁ ଚାଲାକି ବୁଝିପାରୁଥିବେ ବୋଲି ମୁଁ ବିଶ୍ୱାସ କରୁଛି। କିନ୍ତୁ ଏମିତିଆ ଲୋକଙ୍କୁ, ଏମିତି ଠକ ଭଡ଼ ଲୋକଙ୍କୁ ଶୁଣିକି ମଧ୍ୟ ଲୋକ ସପୋର୍ଟ କରୁଛନ୍ତି, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସେ ଆଉ ଗୋଟେ କଥା ଯେଉଁ କହୁଛନ୍ତି, ସେ ଲୋକଙ୍କୁ କ'ଣ ଭାବୁଛନ୍ତି, ଓଡ଼ିଶାବାସୀକୁ ସେ କ'ଣ ଭାବି ନେଇଛନ୍ତି ଯେ ଏମିତି କଥା କହିଲେ? ସେ କହୁଛନ୍ତି ଚୂଡ଼ା ଚାଉଳରେ ଲୋକ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି କହିକି। ତ ଚୂଡ଼ା ଚାଉଳ ପାଇଁ ବା କିଛି ଟଙ୍କା ପାଇଁ ଧର୍ମ। ତ ଆମ ଓଡ଼ିଶା ତ ଏବେ ବହୁତ ଡେଭଲପ୍ କଲାଣି, ଆଉ ଏବେ କ'ଣ ଲୋକ, ଆମ ଓଡ଼ିଶା ଲୋକ ଭୋକ ଉପାସରେ ମରୁଛନ୍ତି ଯେ ଚୂଡ଼ା ଚାଉଳ ପାଇଁ ନିଜର ଧର୍ମ ଚେଞ୍ଜ କରିଦେବେ, ଧର୍ମ ପରିବର୍ତ୍ତନ କରିଦେବେ? ଏମିତି ବାଜେ କଥା ଗୁଡ଼ାକ କେମିତି ତାଙ୍କର ମୁଣ୍ଡରେ ଆସୁଛି ସେଇଟା ମୁଁ ବୁଝିପାରୁନି। ଆଜିର ଡେଟ୍ରେ ଆମର ଭାରତ, ଇଣ୍ଡିଆ କେତେ ଇମ୍ପ୍ରୁଭ୍ କଲାଣି, ଆଜି ଆମେ ସବୁ କମ୍ପ୍ୟୁଟର ଯୁଗରେ ଅଛୁ। ତ ଆଜି ଡେଟ୍ରେ କ'ଣ ଲୋକ ଚୂଡ଼ା ଚାଉଳ ପାଇଁ ଧର୍ମ ପରିବର୍ତ୍ତନ କରୁଛନ୍ତି? ଯଦି ସେ କହିବେ ନାଇଁ ଆମେ ଏବେ କଥା କହୁନୁ, ଆଗ କଥା କହୁଛୁ, ତ ଆଗରୁ ଯଦି ହେଇଥିଲା ଧର୍ମ ପରିବର୍ତ୍ତନ, ଆଗରୁ କେତେ ହେଇଥିଲା? ହେଲେ ପୁଣି ଆପଣମାନେ କହୁଛନ୍ତି ଏବେ ଯେ ଏବେ ଧର୍ମ ପରିବର୍ତ୍ତନ ସଂଖ୍ୟା ବଢ଼ି ଚାଲିଛି, ଖ୍ରୀଷ୍ଟିଆନ ସଂଖ୍ୟା ବଢ଼ି ଚାଲିଛି। ତ ଆପଣମାନେ ଫାଷ୍ଟ ଭଲରେ ଡିସାଇଡ଼୍ କରନ୍ତୁ ଯେ ଶିକ୍ଷିତ, ଆମ ଓଡ଼ିଶାର ଶିକ୍ଷିତ ଲୋକମାନେ ନା ଆମର ଓଡ଼ିଶାକୁ ଆପଣମାନେ ଅଶିକ୍ଷିତ ବୋଲି ଭାବୁଛନ୍ତି? ବିଶେଷ କରି ତପୁ ମିଶ୍ର ବାବୁ, ଆପଣ କ'ଣ ଭାବୁଛନ୍ତି? ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ କ'ଣ ମୂର୍ଖ ବୋଲି ଭାବୁଛନ୍ତି ନା ଅଶିକ୍ଷିତ ବୋଲି ଭାବୁଛନ୍ତି, ଯେ ଲୋକ ଅଶିକ୍ଷିତ ପରି କାହା କଥାରେ ଆସିକି ଧର୍ମ ପରିବର୍ତ୍ତନ କରିଦେଉଛନ୍ତି ଆଉ ଲୋକ ସଂଖ୍ୟା ବଢ଼େଇ ଦେଉଛନ୍ତି? ଧର୍ମ ଖ୍ରୀଷ୍ଟିଆନମାନଙ୍କର ଧର୍ମ ବଢ଼ିଯାଉଛି, ତାଙ୍କର ଲୋକ ସଂଖ୍ୟା ବଢ଼ି ଯାଉଛନ୍ତି, ଏ ମୂର୍ଖ ଲୋକମାନେ ଏତେ ଅଛନ୍ତି, ଆପଣ ଏମିତି ଭାବୁଛନ୍ତି ନା କ'ଣ? କି ଓଡ଼ିଶାବାସୀଙ୍କୁ ଆପଣ ଭକୁଆ ବୋଲି ଭାବୁଛନ୍ତି? ଯାହା ଇଚ୍ଛା ତାହା ମୁହଁରେ କହି ଚାଲିଛନ୍ତି, ଲୋକ କିଛି କହୁନାହାନ୍ତି, ଆମ ଖ୍ରୀଷ୍ଟିଆନ ଲୋକ ଭଲ ବୋଲି କିଛି କହୁନାହାନ୍ତି ବୋଲି ଆପଣ ଯାହା ଇଚ୍ଛା ତାହା କହୁଛନ୍ତି। ଓଡ଼ିଶାବାସୀ ବି ଆପଣଙ୍କୁ କିଛି ଭଲ ଉତ୍ତର ଦେଉନାହାନ୍ତି ବୋଲି ଆପଣ କ'ଣ ଯାହା ମନ ମାନେ ତାହା କରିବେ? ଆଉ ଗୋଟେ କଥା, ଆପଣ କହୁଛନ୍ତି ଯେ ଲୋକ ସବୁ ଚାଉଳ ଚୂଡ଼ାରେ ଯଦି ବିକ୍ରି ହେଇଯାଇଥାନ୍ତେ। ଆପଣ କହୁଛନ୍ତି ଯେଉଁ ଖ୍ରୀଷ୍ଟିଆନ ମାନେ ଚାଉଳ ଚୂଡ଼ା ନେଇକି ବିକ୍ରି ହେଇଯାଉଛନ୍ତି ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ସେହି ଲୋକମାନେ ପୁଣି କେଉଁଠୁ ଟଙ୍କା ଆଣିକି ଦେଉଛନ୍ତି ଯେ ସେଇ ଆପଣ କହୁଛନ୍ତି ଯେ ସେମାନଙ୍କର 10%ରେ ମାନେ ଚେନ୍ ସିଷ୍ଟମରେ କ'ଣ କହୁଛନ୍ତି ନା ବିଜନେସ୍ କରୁଛନ୍ତି ବୋଲି? କହି ରଖୁଛି, କୌଣସି ଫାଦରର ଆପଣମାନେ ଇନକମ୍ ପୁଛି ପଚାରିବେ, କହି ପାଷ୍ଟର ମାନଙ୍କର ଇନକମ୍ କ'ଣ? ଏମାନଙ୍କ ଇନକମ୍ ହେଲା ଏମାନେ ଯେତେ ଖ୍ରୀଷ୍ଟିଆନ ବନେଇ ବନେଇ ଚାଲିବେ, ତାଙ୍କ ଇନକମ୍ର 10% ଏମାନେ ପାଆନ୍ତି। ତ ଏଟା ହେଉଛି ଗୋଟେ ଚେନ୍। ଆପଣଙ୍କର କଥାର କିଛି ଠିକ୍ ନାହିଁ। ଗୋଟେ ପଟେ କଥା କହୁଛନ୍ତି କି ଯେ ଚୁଡ଼ା ଚାଉଳ ପାଇଁ ଧର୍ମ ଚେଞ୍ଜ କରିଦେଉଛନ୍ତି, ଆଉ ଗୋଟେ ପଟେ କଥା କହୁଛନ୍ତି ସେ ଧର୍ମ ଚେଞ୍ଜ କଲା ଲୋକମାନେ କାଲି କ'ଣ ପଇସା ଦେଉଛନ୍ତି 10% ବୋଲିକି। ଆପଣ ଫାଷ୍ଟ ଡିସାଇଡ଼୍ କରନ୍ତୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ମସ୍ତିଷ୍କ ଠିକ୍ ନାହିଁ। ଆପଣ ଶୀଘ୍ର ଯାଇକି ଟିକେ ଦେଖାନ୍ତୁ କେଉଁଠି ନା ରାଞ୍ଚିରେ ଦେଖାନ୍ତୁ, ନହେଲେ ଗୋଟେ ଭଲ ମେଣ୍ଟାଲ ଡକ୍ଟରକୁ ଯାଇକି ଟିକେ ଦେଖାନ୍ତୁ। ତପୁ ମିଶ୍ର ବାବୁ, ଆପଣ ବିଲକୁଲ ଠିକ୍ ନାହାନ୍ତି। ଆପଣଙ୍କର ମାନେ ମୋତେ ଲାଗୁଛି ଆପଣ ଦେବାଳିଆ ହେଇଗଲେଣି ବୋଧେ, ନା ଆପଣଙ୍କର ମସ୍ତିଷ୍କରେ କିଛି ଅଛି ପ୍ରୋବ୍ଲେମ୍। ଏଇସବୁ କଥା କହିକି ଆପଣ କେବଳ ଆମର ଓଡ଼ିଶା ଭିତରେ ଦଙ୍ଗା କରାଇବା ପାଇଁ ଚାହୁଁଛନ୍ତି। ଆପଣ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ମଧ୍ୟରେ ଝଗଡ଼ା କରାଇବା ପାଇଁ ଆପଣ କ'ଣ କହୁଛନ୍ତି? ଗୋଟେ ପଟେ କହୁଛନ୍ତି କି ଯେ ଖ୍ରୀଷ୍ଟିଆନ ମାନେ ଭଲ, ମୁଁ ଖ୍ରୀଷ୍ଟିଆନ ବିରୋଧୀ କଥା କହୁନି, ମୁଁ ଖ୍ରୀଷ୍ଟିଆନ ସୋସାଇଟି ଖ୍ରୀଷ୍ଟିଆନ ଲୋକଙ୍କ ବିରୋଧରେ ଯାଉନାହିଁ କହୁଛନ୍ତି, ଆଉ ପୁଣି କହିଦେଉଛନ୍ତି ଯେ ଯେଉଁ ଲୋକମାନେ ଖ୍ରୀଷ୍ଟିଆନ କରାଉଛନ୍ତି ସେମାନଙ୍କୁ ମୁଁ କେହି ଖ୍ରୀଷ୍ଟିଆନ କରାଉନାହାନ୍ତି କାହାକୁ। ଆଉ ଆମ ଓଡ଼ିଶାରେ ଏମିତି କେହି ମୂର୍ଖ ନାହାନ୍ତି ଯେ କାହା କଥାରେ କିଏ ଖ୍ରୀଷ୍ଟିଆନ ହେଇଯିବେ। ତ ଆପଣ ନିଜେ ହିଁ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ଭାଇମାନଙ୍କ ମଧ୍ୟରେ ଝଗଡ଼ା କରାଇବା ପାଇଁ ଏମିତି କଥା କହୁଛନ୍ତି। ଦ୍ୱିତୀୟରେ ଆଜି ଆପଣ ଇନଭଲ୍ଭ କରିଦେଲେ ମୁସଲମାନ ଭାଇମାନଙ୍କୁ ମଧ୍ୟ, ମାନେ ଖ୍ରୀଷ୍ଟିଆନ ଆଉ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ହଉ ବୋଲି ଆପଣ ଏମିତି କଥା ଗୁଡ଼ାକ କରୁଛନ୍ତି। ହେଲେ ଆପଣ କ'ଣ ଆମର ଓଡ଼ିଶାବାସୀଙ୍କୁ ମୂର୍ଖ ଭାବୁଛନ୍ତି ଯେ ଆପଣଙ୍କ କଥା ବୁଝି ହେଉନି କେହି? ଆପଣ ନିଜେ ନିଜର କଥା ବୋଧେ ଆପଣ ଏତେ ତଳକୁ ଖସିଗଲେଣି, ନିଜେ କ'ଣ କହୁଛନ୍ତି ବୁଝିପାରୁନାହାନ୍ତି ବୋଲି ଯାହା ତାହା କହୁଛନ୍ତି, ଆଉ ଓଡ଼ିଶାରେ ଗୋଟିଏ ଦଙ୍ଗାର ମାହୋଲ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଆପଣମାନେ ଆପଣଙ୍କ ପରିଆ ଲୋକମାନେ ବେନିଫିଟେଡ଼ ହେବେ। ସେଥିପାଇଁ କେବଳ ଓଡ଼ିଶାକୁ ଝଗଡ଼ା କରିବା ପାଇଁ। ଓଡ଼ିଶା ଆମର ଶାନ୍ତିରେ ଅଛି, ଗୋଟେ ଭଲ ରାଜ୍ୟ ହେଇକି ଅଛି, ତାକୁ ଆପଣ ମଣିପୁର ଭଳିଆ ଅଶାନ୍ତର ପରିବେଶ କରିବା ପାଇଁ ଆପଣ କେବଳ ଦାୟୀ ହେବେ। ଯଦି ଓଡ଼ିଶାରେ କିଛି ହେଲା, କେବଳ ତପି ମିଶ୍ର ଭଳିଆ ଲୋକ ଆଉ ତାଙ୍କୁ ସପୋର୍ଟ କରୁଥିବା ଲୋକ ହିଁ ଦାୟୀ ହେବେ। ଏଇ ଦଙ୍ଗା ଫସାଦରେ ଯାହା କିଛି ହେବ, ଏଇ ଲୋକଙ୍କ ପାଇଁ, ଏମିତିଆ ଲୋକଙ୍କ ପାଇଁ। ତ ମୁଁ ଗୋଟିଏ ରିକ୍ୱେଷ୍ଟ ଲାଷ୍ଟକୁ କରିବି, ଯେଉଁମାନେ ଏପରି ଲୋକଙ୍କୁ ସପୋର୍ଟ କରୁଛନ୍ତି, ପ୍ଲିଜ୍ ଆମର ଓଡ଼ିଶାକୁ ଗୋଟେ ଶାନ୍ତି ଶୃଙ୍ଖଳାର ରାଜ୍ୟ କରିକି ରଖନ୍ତୁ। ଏଥିରେ କୌଣସି ଆପଣମାନେ କଳହ ସୃଷ୍ଟି କଲା ଭଳିଆ କାମ କରନ୍ତୁ ନାହିଁ, ଦଙ୍ଗା ଫସାଦ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କେବଳ କିଛିଟା ଲୋକ ଚାହୁଁଛନ୍ତି ଏପରି ଦଙ୍ଗା ଫସାଦ କରାଇବା ପାଇଁ। ଜୟ ଭାରତ, ଜୟ ଇଣ୍ଡିଆ। Thank you.